ବଲିଉଡର ସବୁଠାରୁ କ୍ୟୁଟ୍ ଯୋଡ଼ି କହିଲେ ଆପଣଙ୍କ ମନକୁ କାହାର ନାଁ ଆସୁଛି? ନିଶ୍ଚୟ ଶ୍ରଦ୍ଧା କପୁର ଏବଂ ବରୁଣ ଧୱନଙ୍କ ନାଁ ଆସୁଥିବ। ପରଦାରେ ଏହି ଦୁହିଁଙ୍କ କେମିଷ୍ଟ୍ରି ଯେତିକି ସୁନ୍ଦର, ବାସ୍ତବ ଜୀବନରେ ସେମାନଙ୍କ କାହାଣୀ ସେତିକି ମଜାଦାର। ତେବେ ଆପଣ ଜାଣିଛନ୍ତି କି, ମାତ୍ର 8 ବର୍ଷ ବୟସରେ ଶ୍ରଦ୍ଧା ବରୁଣଙ୍କୁ ପ୍ରପୋଜ କରିଥିଲେ, କିନ୍ତୁ ବରୁଣ କ'ଣ ଉତ୍ତର ଦେଇଥିଲେ? ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଏକ ଇଣ୍ଟରଭ୍ୟୁରେ ଶ୍ରଦ୍ଧା କପୁର ନିଜେ ପିଲାଦିନର ଗୁମର ଖୋଲିଛନ୍ତି। ଦୁହେଁ ନିଜ ନିଜ ବାପାଙ୍କ ସହ ଏକ ଫିଲ୍ମ ସେଟ୍କୁ ଯାଇଥିଲେ। ଖେଳୁ ଖେଳୁ ଏକ ଛୋଟ ପାହାଡ଼ ଉପରକୁ ଉଭୟ ଚଢ଼ିଗଲେ। ସେହି ସମୟରେ ଶ୍ରଦ୍ଧା ନିଜ ମନର କଥା କହିବାକୁ ସ୍ଥିର କଲେ। ଶ୍ରଦ୍ଧା ବରୁଣଙ୍କୁ କହିଲେ, "ମୁଁ କିଛି ଓଲଟା କହିବି, ତୁମକୁ ତାକୁ ବୁଝିବାକୁ ହେବ।" ଶ୍ରଦ୍ଧା କହିଲେ, "you love I", ଯାହାର ଓଲଟା ଅର୍ଥ ହେଉଛି "I love you"। କିନ୍ତୁ ଛୋଟ ପିଲା ବରୁଣ ଏଥିରେ ଡରିଯାଇ କହିଥିଲେ, "ମତେ ଝିଅମାନେ ଜମା ପସନ୍ଦ ନୁହନ୍ତି" ଏବଂ ସେଠାରୁ ଦୌଡ଼ି ପଳାଇଥିଲେ। ସେଦିନର ସେହି ଛୋଟ ପିଲା ଦୁହେଁ ଆଜି ବଲିଉଡର ବଡ଼ ଷ୍ଟାର। ଏବିସିଡି 2 ହେଉ କି ଷ୍ଟ୍ରିଟ୍ ଡ୍ୟାନ୍ସର 3ଡି, ପ୍ରଶଂସକମାନେ ଏହି ଯୋଡ଼ିକୁ ବହୁତ ଭଲ ପାଇବା ଦେଇଛନ୍ତି। ଏପରିକି ନିକଟରେ ମୁକ୍ତି ଲାଭ କରିଥିବା ବ୍ଲକ୍ ବଷ୍ଟର ଫିଲ୍ମ ସ୍ତ୍ରୀ 2ରେ ମଧ୍ୟ ବରୁଣଙ୍କ ସ୍ପେଶାଲ ଆପିଆରାନ୍ସ ଦର୍ଶକଙ୍କୁ ବେଶ୍ ହସାଇଛି। ଶ୍ରଦ୍ଧାଙ୍କ କ୍ୟାରିୟର କଥା କହିଲେ, 2010ରେ ତିନ୍ ପତିରୁ ଆରମ୍ଭ କରିଥିବା ସଫର ଆଶିକି 2 ପରେ ଏକ ନୂଆ ମୋଡ଼ ନେଇଥିଲା। ଆରୋହି ସିର୍କେ ଭୂମିକାରେ ସେ ସାରା ଦେଶକୁ ଦିୱାନା କରିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ଏକ ଭିଲେନ, ବାଘି, ଛିଛୋରେ ଭଳି ଅନେକ ହିଟ୍ ଫିଲ୍ମ ସେ ଭେଟି ଦେଇଛନ୍ତି। ଆଉ ଏବେ ସ୍ତ୍ରୀ 2 ବିଶ୍ୱବ୍ୟାପୀ 800 କୋଟିରୁ ଅଧିକ ବ୍ୟବସାୟ କରି ଏକ ନୂଆ ଇତିହାସ ରଚିଛି। ତେବେ ଶ୍ରଦ୍ଧା ଏବଂ ବରୁଣଙ୍କ ଏହି ପିଲାଦିନର ପ୍ରେମ କାହାଣୀ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।